କିଛି କୁଚକ୍ରି ଅଛନ୍ତି, ଯେଉଁମାନେ ଆମମାନଙ୍କୁ ନୁହନ୍ତି, କେବଳ ବ୍ରାହ୍ମଣମାନଙ୍କୁ, ବ୍ରାହ୍ମଣମାନେ ତାଙ୍କର ମୁଖ୍ୟ ଟାର୍ଗେଟ, କିନ୍ତୁ ସେମାନେ ସମସ୍ତ ସବର୍ଣ୍ଣ ସମାଜକୁ ଆକ୍ରମଣ କରୁଛନ୍ତି। ସେଇ କନଭର୍ଟେଡ୍ ଏସ୍ ସି, ଏସ୍ ଟି, ଦଳିତ, ଖ୍ରୀଷ୍ଟିଆନ, ଆଦିବାସୀ, ଏମିତିକି ମୁସଲମାନ ମାନଙ୍କ ସହିତ ଏମାନେ ମିଶିକିରି ଆଜି ବ୍ରାହ୍ମଣ ସାରା ରାଜ୍ୟରେ, ସାରା ଦେଶରେ ଏମାନେ ବ୍ରାହ୍ମଣମାନଙ୍କ ବିରୁଦ୍ଧରେ ମୋର୍ଚ୍ଚା ଖୋଲୁଛନ୍ତି। ତେଣୁ ଆମକୁ ବର୍ତ୍ତମାନଠୁ ସଜାଗ ହେବାକୁ ପଡ଼ିବ। ଆମ ନିଜ ପିଲାମାନଙ୍କୁ ବ୍ରାହ୍ମଣ ସଂସ୍କାରିତ କର୍ମ ଶିଖେଇବାକୁ ପଡ଼ିବ। ନଚେତ୍ ଭବିଷ୍ୟତରେ ବ୍ରାହ୍ମଣ୍ୟବାଦ ଏକ ସ୍ନାତକୋତ୍ତର ଶିକ୍ଷାରେ ଏକ କୋର୍ସ ହେଇକି ରହିଯିବ, ଡିପାର୍ଟମେଣ୍ଟାଲି କୋର୍ସ ହେଇକି ରହିଯିବ। ଏ ପିଲାମାନେ ପାଠ ପଢ଼ିବେ, ବ୍ରାହ୍ମଣ୍ୟବାଦ ବୋଲି କିଛି ଗୋଟେ ସଂସ୍କୃତି ଥିଲା, ଯାହାକି ଅତୀତରେ ଏମିତି ଏମିତି ଲୁଗାପଟା ପିନ୍ଧି, ଚିତା ଚନ୍ଦନ ରଖି, ତିଲକ କାଟି ବ୍ରାହ୍ମଣମାନେ ଥିଲେ। ଯଦି ଆମେମାନେ ବର୍ତ୍ତମାନଠୁ ସଜାଗ ନ ହେବା, ତେବେ ଭବିଷ୍ୟତରେ ହେଇଯିବ। କ'ଣ ହବ ନା, ଭବିଷ୍ୟତରେ ବ୍ରାହ୍ମଣ୍ୟବାଦ ନାମକ ସ୍ନାତକୋତ୍ତର ଶିକ୍ଷାରେ ଗୋଟିଏ ଡିପାର୍ଟମେଣ୍ଟ ଅଥବା ଗୋଟିଏ କୋର୍ସ ରହିବ। ଆମେ ଆମ ପିଲାମାନେ ମଧ୍ୟ ପଇସା ପକେଇବାକୁ, ଲୁଗା ପିନ୍ଧିବାକୁ ଏବେଠୁ ଯଦି ଲାଜ କଲେଣି, ତେବେ ଭାବନ୍ତୁ ଭବିଷ୍ୟତରେ ୟାର ଦଶା କ'ଣ ହବ। ୟାକୁ ଜାଣିଶୁଣି ଗୋଟେ ଷଡ଼ଯନ୍ତ୍ର କରାଯାଉଛି। ଆପଣମାନେ ମଧ୍ୟ ବୁଝିବାକୁ ଅଛି ଏବଂ ଆପଣମାନଙ୍କର ପାଖରେ ଥିବା ସମସ୍ତଙ୍କୁ ମଧ୍ୟ ୟା ଭିତରେ ବୁଝେଇବାକୁ ଅଛି। ତେଣୁ ଆଗାମୀ ଭବିଷ୍ୟତର କାର୍ଯ୍ୟପନ୍ଥା ହିସାବରେ ଯଦି ଆମକୁ ଆମେ ସମ୍ବିଧାନ ବିରୋଧୀ ନୁହେଁ, କିନ୍ତୁ ଆମକୁ ସମ୍ବିଧାନ ବିରୋଧୀ ଭାବେ ଚିତ୍ରଣ କରାଯାଉଛି। ଯଦି ସମ୍ବିଧାନ ବିରୋଧୀ ହେଇଥାନ୍ତେ, ବ୍ରାହ୍ମଣ ସମାଜ କ'ଣ ନିରବିଚ୍ଛିନ୍ନ ଭାବରେ ପତାକା, ଜାତୀୟ ପତାକା ଉତ୍ତୋଳନ କରୁଥାନ୍ତା କି? କସ୍ମିନ କାଳେ ନୁହେଁ। କିନ୍ତୁ ଆମକୁ ସେଇଭଳିଆ ବିରୋଧ ଭାବେ ଦେଖାଯାଉଛି ଯେ ଆମେମାନେ ସବୁବେଳେ ଆମେ ଶୋଷଣ କରି ଆସିଛେ। କିନ୍ତୁ କିଏ ଶୋଷଣ କଲା? ଆଜି ବି ଦେଖନ୍ତୁ, ଭାରତ ବର୍ଷରେ 60% ବ୍ରାହ୍ମଣ। ବ୍ରାହ୍ମଣ ଦଳିତଙ୍କଠୁ ବି ମଧ୍ୟ ତାଙ୍କ ଆର୍ଥିକ ଅବସ୍ଥା ବ୍ରାହ୍ମଣକୁ ସମସ୍ତେ ଶୋଷଣ କରୁଛନ୍ତି, ଏମିତି କିନ୍ତୁ ପରିସ୍ଥିତି ଆସି କୁହାଯାଉଛି ବ୍ରାହ୍ମଣଙ୍କ ବ୍ରାହ୍ମଣ ମାନେ ଶୋଷଣ କରୁଛନ୍ତି କୁହାଯାଉଛି। ତେଣୁ ଏଇ ଯୋଉ ପରମ୍ପରାଟା, ଏଇ ଯୋଉ ମାନେ ମିଛ ଗୁଡ଼ାକ ସବୁ ଚାଲିଛି, ଆମମାନଙ୍କୁ ହିଁ ପ୍ରତିରୋଧ କରିବାକୁ ପଡ଼ିବ। ଯଦି ଆମେ ନିଜେ ପ୍ରତିରୋଧ ନ କରିବା, ଭବିଷ୍ୟତରେ ଏମିତି ହବ ଯେ ବ୍ରାହ୍ମଣ ବୋଲି ଆମେ ନିଜକୁ ପରିଚୟ ଦେବାକୁ ବି ଭୟ ଲାଗିବ। ଲାଜ ନୁହେଁ, ଭୟ ଲାଗିବ। ଏବେ ପିଲାଙ୍କୁ ଲାଜ ଲାଗୁଛି, ସେତେବେଳକୁ ଭୟ ଲାଗିବ। ଆରେ, ବ୍ରାହ୍ମଣ କହିଲେ କାଳେ ବାଡ଼ି ପକେଇବ କି? ତେଣୁ ନା, ବର୍ତ୍ତମାନ ସମୟ ଆସିଛି, ଆମେ ସଜାଗ ହେବା। ଆମ ପାଖରେ ଥିବା ବ୍ରାହ୍ମଣ ଭାଇମାନଙ୍କୁ ସଜାଗ କରାଇବା। ନିଜେ ନିଜ ସ୍ତରରେ ଛୋଟିଆ ଛୋଟିଆ ସଂଗଠନ ହଉ ପଛେ, ଛୋଟିଆ ଛୋଟିଆ ଗୋଷ୍ଠୀ ହଉ ପଛେ, ଗୋଷ୍ଠୀବାଦ କରି ରହିବା। ଏଇଠି ଆପଣ ଉଦାହରଣ ଦେଖିଥିବେ, ସାଧାରଣ ଭାବେ ବ୍ରାହ୍ମଣକୁ ହାତ ଟେକିବା ବଡ଼ କଥା ନୁହେଁ। ତେଣୁ ଆମକୁ ଗୋଷ୍ଠୀବାଦ କରି ନିଜେ ସଂଗଠିତ ହେଇ ରହିଲେ, ତେଣୁ ଆମକୁ କେହି ଆଙ୍ଗୁଠି ଉଠେଇ ପାରିବେ ନାହିଁ। ତେଣୁ ଆଉ ଗୋଟେ କଥା, ଯଦି ଆମେ ସେତିକି ଶ୍ରେଷ୍ଠ, ତେଣୁ ସମ୍ବିଧାନ ଆମକୁ ସେତିକି ଶ୍ରେଷ୍ଠର ମାନ୍ୟତା ଦେଇଛି ବୋଲି ସଂରକ୍ଷଣ ବାଦ ଦେଇଛି। ଯଦି ସଂରକ୍ଷଣ ଆମକୁ ଦିଆଯାଇ ନାହିଁ, ତେବେ ଆମେ ନିଃସନ୍ଦେହ ଆମେ ଶ୍ରେଷ୍ଠ, ଭାବିବାର ନାହିଁ ଏ କଥା। ତେଣୁ ଆମେ ଯେହେତୁ ଆମେ ଶ୍ରେଷ୍ଠ, ଆମେ ଜାତି ଶ୍ରେଷ୍ଠ ଗଣିବା, 36 ପାଟକ ରଜା ଆମେ। ତେଣୁ ସମ୍ବିଧାନ ହେଇଯାଇପାରେ, ହେଇଯାଏ। ପାଟକ ରଜା। ତେଣୁ ତ ସମ୍ବିଧାନ ଆମକୁ କୋଟାରୁ କାଟି ବଞ୍ଚିତ କରୁଛି। ତେଣୁ ତମେ କୋଟା କହୁଛ ମାନେ ଆମେ ଶ୍ରେଷ୍ଠ। ଯୋଉଦିନ ଏ କୋଟା ଉଚ୍ଛେଦ ଉଚ୍ଛେଦ କରାଯିବ, ଆମେ କହିବୁ ସମସ୍ତେ ସମାନ। କିନ୍ତୁ ଆମେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆମେ କ'ଣ କରୁ? ସର୍ବେ ଭବନ୍ତୁ ସୁଖିନଃ ମନ୍ତ୍ର ପଡୁଛି, କିନ୍ତୁ ସମାଜ ଆମକୁ କ'ଣ କହୁଛି? ଆମେ ଅସୁଖୀ ରହୁ ଆଉ ସମସ୍ତେ ସୁଖୀ ରୁହନ୍ତୁ। ଏଇ ଯୋଉ ବର୍ତ୍ତମାନର ନିୟମ ଅଛି, ପ୍ରଚଳିତ ନିୟମ ଅଛି, ଆମକୁ ଏହା ବିରୁଦ୍ଧରେ